ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟିଏ ବ୍ଲାଉଜରେ ଅସ୍ତ୍ର କପଡ଼ା କେମିତି ଜଏଣ୍ଟ ହେବ, ସେ ବିଷୟରେ ଆପଣମାନଙ୍କୁ ବତେଇକି ଦେଖାଉଛି। ଦେଖନ୍ତୁ କେମିତି କରାଯିବ। ଦେଖନ୍ତୁ, ଆପଣ ଏମିତି ଅସ୍ତ୍ର କପଡ଼ା ଆଉ ବ୍ଲାଉଜ କପଡ଼ା ଦୁଇଟାକୁ ଧରିବେ, ତା'ର ଓଲଟା ସୋଲଟା ଆପଣ ଭଲ ଭାବରେ ଚେକ୍ କରିବେ। ତାପରେ ବ୍ଲାଉଜ କପଡ଼ାକୁ ଆଉ ଅସ୍ତ୍ର କପଡ଼ାକୁ ଏମିତି ଉପରେ ରଖିକି ତାକୁ ଆପଣ ଷ୍ଟିଚ୍ ମାରିବା ଷ୍ଟାର୍ଟ କରିବେ। ଦେଖନ୍ତୁ, ସେମିତି କଲେ ସରିଲା। ଏବେ ଏଇଟା କପ୍ଟା ଫାଷ୍ଟ କଟୋରୀ ଗଲା, ଇଏ ଭି ପଟି। ଦେଖନ୍ତୁ, ଏମିତି ମୁଁ ଜଏଣ୍ଟ କଲି। ଏବେ ସେକେଣ୍ଡ କଟୋରୀଟା ମଧ୍ୟ କେମିତି ଜଏଣ୍ଟ କରୁଛୁ ଦେଖନ୍ତୁ। ଏଇଭଳିଆ ତାକୁ ଉପରେ ରଖିବେ, ତାପରେ ତାକୁ ତା ଚାରିକଡ଼େ ଧୀରେ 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 ସିଲେଇ ଲଗେଇବେ। ଦେଖିପାରିଲେ? ଅନ୍ୟ ପଟଟି ମଧ୍ୟ ସେଇଭଳି ଆପଣ କରିବେ। ତାପରେ ଏବେ ଏସ୍ ପଟିଟି ସେମିତି ମୁଁ ଆପଣଙ୍କୁ ଜଏଣ୍ଟ କରିକି ଦେଖାଉଛି। ସେମିତି ଓଲଟା ସୋଲଟା ଦେଖିବେ ପ୍ରଥମେ, ତାପରେ ଏସ୍ ପଟିଟି ମଧ୍ୟ ସେଇଭଳି ଭାବରେ ଆପଣ ଜଏଣ୍ଟ କରିବେ। ଅଲଟା ସଲଟାଟା ଆପଣ ପ୍ରଥମେ ଭଲସେ ମାର୍କ କରିବେ, ନହେଲେ କ'ଣ ହେବ କହିଲେ, ଏକା ଭଳିଆ ଦୁଇଟା ଯାକ ଏସ୍ ପଟି ରାଇଟ୍ ସାଇଡ଼୍ରେ ବାହାରିଲେ ବାହାରିବ, ନହେଲେ ଲେଫ୍ଟ ସାଇଡ଼୍ରେ ବାହାରିବ। ତେଣୁ ଆପଣ ଅଲଟା ସଲଟାଟା ଭଲ ଭାବରେ ଚେକ୍ କରିବେ। ଦେଖନ୍ତୁ, ଅଲଟା ସଲଟା ଚେକ୍ କରିକି ଆପଣ କରିବେ, ଦେଲେ ଆପଣଙ୍କର ଆଉ କିଛି ଅସୁବିଧା ହେବନି। ନହେଲେ ଏକା ପ୍ରକାର ଦୁଇଟା ମଧ୍ୟ ହେଇଯିବ ରେଡ଼ି। ତେଣୁ ଆପଣ ଭଲ ଭାବରେ ସେଇଟାକୁ ଚେକ୍ କରିବେ। ଦେଖନ୍ତୁ, ଏବେ ଆମର ଏସ୍ ପଟି ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଦୁଇଟା ଯାକ ଏସ୍ ପଟି ମୁଁ କମ୍ପ୍ଲିଟ୍ କରିଦେଲି। ଏବେ ଦେଖନ୍ତୁ, ଇଏ ଏସ୍ ପଟି ବାହାରିଲା, ଇଏ ହେଲା ଭି ପଟି ଗଲା, ଇଏ ଫାଷ୍ଟ କଟୋରୀ, ଇଏ ସେକେଣ୍ଡ କଟୋରୀ। ସବୁଥିରେ କେମିତି ଅସ୍ତ୍ର ଆଟାଚ୍ ହେଇଗଲା। ଏବେ ଚାଲନ୍ତୁ, ଆମେ ହାତରେ ମଧ୍ୟ ଅସ୍ତ୍ର ଆଟାଚ୍ କରିକି ଆପଣଙ୍କୁ ଦେଖାଉଛୁ। ହାତର କପଡ଼ା ଆମର ସର୍ଟ ଥିଲା, ସେଥିରେ ମୁଁ ଅସ୍ତ୍ର କପଡ଼ା କେମିତି ଜଏଣ୍ଟ କରାଯାଏ ଆପଣମାନଙ୍କୁ ବତେଇଲି। ଦେଖନ୍ତୁ, ଆପଣ ଅସ୍ତ୍ର କପଡ଼ା ଏଇଭଳି ଭାବରେ ଜଏଣ୍ଟ କରିବେ। ତାପରେ ଅସ୍ତ୍ର କପଡ଼ା ଏମିତି ଯେମିତି ଗୋଟେ ଜଏଣ୍ଟ କଲେ, ଆର ପଟଟା ମଧ୍ୟ ସେଇଭଳି ଜଏଣ୍ଟ କରିବେ। ତାପରେ ତାକୁ ଆମେ ସେପ୍ ଦେଇଦେବେ। ସେପ୍ ଦେଇକି ପୁଣି ବ୍ଲାଉଜରେ ଆମେ ପୁଣି କପଡ଼ା ଛୋଟ ଅଛି, ତାକୁ ପୁଣି ଏମିତି ଦେଖନ୍ତୁ ଜଏଣ୍ଟ କରିବେ। ମୁଁ ଆପଣଙ୍କୁ ବ୍ଲାଉଜରେ କେମିତି ମଧ୍ୟ କପଡ଼ା ଜଏଣ୍ଟ କରାଯାଏ, ତା'ର ମଧ୍ୟ ଭିଡ଼ିଓ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ କେମିତି ଆପଣ ତାକୁ ଜଏଣ୍ଟ କରିବେ। ତାପରେ ଏବେ ପୁଣି ଅସ୍ତ୍ର କପଡ଼ା ଆଉ ବ୍ଲାଉଜ କପଡ଼ାକୁ ଆମେ ସେମିତି ଆଟାଚ୍ କରିବା। ଦେଖନ୍ତୁ, ଏବେ ଅସ୍ତ୍ର କପଡ଼ା ବ୍ଲାଉଜ କପଡ଼ାକୁ ସେମିତି ଆଟାଚ୍ କରିବା। ଏଇଟା ମୁଁ କ'ଣ କଲି ନା, ଯେହେତୁ ଏଇଟା ବର୍ଡ଼ର ଅଛି, ତ ଏହାକୁ ମୁଁ ଆଉ ଏଠି ତା ତଳେ ପଟି ଦେବିନି। ଏକାଥରେ ତାକୁ ଓଲଟେଇକି ଆପଣଙ୍କୁ ସଜାଡ଼ିକି ହାତଟି ବାହାର କରିକି ଦେଖାଉଛି। ଦେଖନ୍ତୁ, ଏମିତି ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ଦେବେ। ପ୍ରେସ୍ ଷ୍ଟିଚ୍ ଦେଲା ପରେ ତା ଚାରିକଡ଼େ ଏମିତି ଆପଣ ଇଏ କରିବେ, ଜଏଣ୍ଟ ସିଲେଇଟା ଦେବେ। ଦେଖିପାରୁଛନ୍ତି? ଏମିତି ଚାରିକଡ଼ ଆପଣ ଧୀରେ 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 ସିଲେଇଟା ମଧ୍ୟ ପକାଇବେ। ଗୋଟେ ହାତ ରେଡ଼ି ହେଇଗଲା। ଅନ୍ୟ ହାତଟି ମଧ୍ୟ ମୁଁ ସେଇଭଳି ଭାବରେ ଆପଣଙ୍କୁ ରେଡ଼ି କରିକି ଦେଖାଇ ଦେଉଛି। ତାହେଲେ ଏବେ ଆମେ କ'ଣ କରିବା ନା, ବେକ୍ ପାର୍ଟଟିକୁ ମଧ୍ୟ ତା'ର ଅସ୍ତ୍ର ମୁଁ ଆପଣଙ୍କୁ ଆଟାଚ୍ କରିକି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ମଧ୍ୟ ବେକ୍ ପାର୍ଟଟି ମଧ୍ୟ ଅସ୍ତ୍ର ଆଟାଚ୍ କରିପାରିବେ। ଇଏ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇବେ, ନହେଲେ ଏକାଥରେ ବେକ୍ ପାର୍ଟଟି ଆମର ରେଡ଼ି ହେଇକି ବାହାରି ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ ଆମର ବେକ୍ ପାର୍ଟଟି ମଧ୍ୟ ଅସ୍ତ୍ର ଆଟାଚ୍ କରିଦେବା। ଦେଖିପାରୁଛନ୍ତି? ଏଇଭଳି ଭାବରେ ଆପଣ କରିବେ, ଆପଣଙ୍କର ଭଲ ସାଇଜ୍ ମଧ୍ୟ ହେବ ଆଉ ବହୁତ ଇଜି ହେବ ଆପଣଙ୍କୁ କରିବା ପାଇଁ। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ମଧ୍ୟ ସେଇଭଳି ଭାବରେ ତାକୁ ଷ୍ଟିଚ୍ କରିବେ। ଆପଣ ଜାଣିଛନ୍ତି, ବ୍ଲାଉଜରେ ଅସ୍ତ୍ର କପଡ଼ାକୁ ଯଦି ଆମେ ଭଲସେ ଜଏଣ୍ଟ କରିଦେଲେ, ତାହେଲେ ଆମକୁ ସିଲେଇ କଲାବେଳେ ବହୁତ ଇଜି ହେବ। ନହେଲେ ସେସବୁ ଆମକୁ ବହୁତ ଅସୁବିଧା କରିବ। ତାକୁ କେମିତି କରିବୁ, ଧୀରେ ଧୀରେ ଧରିକି କରିବୁ। ଇଏ ଆମର ଏକାଥରେ ଆଟାଚ୍ କରିଦେଲେ ଆଉ କିଛି ଅସୁବିଧା ନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ରହୁଛି। ଜୟ